1984 ମସିହାରୁ ନୀଳଗିରି ପର୍ବତ ଚଢ଼ି ସଫଳତା ପାଇଥିବା ଅଜିତ ପାଢ଼ୀଙ୍କର ଏହା ଏବେ ନିଶାରେ ପରିଣତ ହୋଇଛି। ଆସନ୍ତା ମାସ ପ୍ରଥମ ସପ୍ତାହରେ ଦେଶର 48 ଜଣ ପର୍ବତାରୋହୀ ହିମାଚଳ ପ୍ରଦେଶର ୟୁନମ୍ ପର୍ବତ ଶିଖର ଅଭିମୁଖେ ଯାତ୍ରା କରିବେ। ସ୍ୱାଧୀନତାର 75 ବର୍ଷ ଅବସରରେ 6011 ମିଟର ଉଚ୍ଚ ଏହି ପର୍ବତ ଶିଖରରେ ଉଡ଼ାଇବେ ଜାତୀୟ ପତାକା। ଏଥିପାଇଁ ଚଣ୍ଡିଗଡ଼ସ୍ଥିତ ଜାତୀୟ ଆଡଭେଞ୍ଚର କ୍ଲବ ପକ୍ଷରୁ ଆୟୋଜନ କରାଯାଇଛି। ଓଡ଼ିଶାରୁ ଆସୋସିଏସନ ଅଫ୍ ଆଡଭେଞ୍ଚର ଆଣ୍ଡ ସୋସିଆଲ ଆକ୍ଟିଭିଟିଜ୍ ଆଶା ପକ୍ଷରୁ ସମ୍ପାଦକ ଗଣେଶ ଜେନାଙ୍କ ନେତୃତ୍ୱରେ 7 ଜଣ ମନୋନୀତ ହୋଇଛନ୍ତି। ଝାରସୁଗୁଡ଼ା ଜିଲ୍ଲାରୁ ଅଜିତ ପାଢ଼ୀଙ୍କୁ ଏହି ଦଳରେ ସୁଯୋଗ ମିଳିଛି। ଆମେ ଓଡ଼ିଶାରୁ 7 ଜଣ ପର୍ବତାରୋହୀ ଯାଉଛୁ ଏଇଟା। ତାପରେ ଆମର ଓଡ଼ିଶାର ଫାଷ୍ଟ ଯେ ସର୍ବପ୍ରଥମ ଏଭରେଷ୍ଟ ଆରୋହଣ କରିଥିବା ଗଣେଶ ଜେନାଙ୍କ ନେତୃତ୍ୱରେ ଆମେ ଓଡ଼ିଶାରୁ 7 ଜଣ ଆମେ ଏବେ ହିମାଚଳ ପ୍ରଦେଶ ଯାତ୍ରା କରିବୁ। ଆଉ ସେଇଠାରେ ଆମର ସାରା ଭାରତର 47 ଜଣ ପର୍ବତାରୋହୀ ଅଛନ୍ତି ଏବଂ ଆମେ ସେଠି ଯାଇ ସାମିଲ ହେବୁ। ଆଉ ଆମେ ମାଉଣ୍ଟ ୟୁନମ୍ ଯାହାକି 6111 ମିଟର ଆମେ ଉପରକୁ ଆରୋହଣ କରି ଆମେ 75 ମିଟର ନ୍ୟାସନାଲ୍ ଫ୍ଲାଗ୍ ସବମିଟ୍ କରିବାର ଆମର ଉଦ୍ଦେଶ୍ୟ ଅଛି। ଝାରସୁଗୁଡ଼ା ଜିଲ୍ଲା, ସମ୍ବଲପୁର ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, 3 ଜିଲ୍ଲା ମଧ୍ୟରେ ସେ ଏକମାତ୍ର ପର୍ବତାରୋହୀ ହିସାବରେ ବିବେଚିତ ହୋଇଛନ୍ତି। ତାଙ୍କୁ ଆମେ ବ୍ରଜରାଜନଗର ଭାରତୀୟ ଜନତା ପାର୍ଟି ତରଫରୁ ଶୁଭେଚ୍ଛା ସମ୍ବର୍ଦ୍ଧନା ଜଣାଇଛୁ। ଏଥିରେ ଆମର ଜ୍ୟୋତି କ୍ଲବ ଲମ୍ଟିୱାଲର ସମସ୍ତ କର୍ମକର୍ତ୍ତା ବୃନ୍ଦ ଏବଂ ଗ୍ରାମବାସୀ ବୃନ୍ଦ ଆସିକରି ଏହି ସମ୍ବର୍ଦ୍ଧନାରେ ଆମକୁ ସହଯୋଗ କରିଛନ୍ତି। ହିମାଚଳ ପ୍ରଦେଶର ୟୁନମ୍ ପର୍ବତକୁ 6111 ବିଶିଷ୍ଟ ଉଚ୍ଚତାକୁ ଆରୋହଣ କରିବେ। ଆଉ ବ୍ରଜରାଜନଗର ଲମ୍ଟିୱାଲ ଝାରସୁଗୁଡ଼ା ଜିଲ୍ଲାର ନାମକୁ ଗୌରବାନ୍ୱିତ କରିବେ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର ଲମ୍ଟି ବାହାଲର ଅଜିତ ଏବେ ଏମ୍ସିଏଲ୍ ଅନ୍ତର୍ଗତ ଇପ୍ ଭାଲିରେ କାମ କରୁଛନ୍ତି। ଅଜିତଙ୍କ ଯାତ୍ରାର ସଫଳତା କାମନା କରି ବ୍ରଜରାଜନଗରର ମଣ୍ଡଳ ବିଜେପି ପକ୍ଷରୁ ଶୁଭେଚ୍ଛା ସମାରୋହର ଆୟୋଜନ କରାଯାଇଥିଲା। ବ୍ରଜରାଜନଗର ଅଧିଷ୍ଠାତ୍ରୀ ଦେବୀ ମା' ରାମଚଣ୍ଡୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବ୍ରଜରାଜନଗରରୁ ଉପମଚରଣ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।